ପଚାରୁନୁ ଆଇ କ'ଣ ଖାଉଛ? କ'ଣ ଖାଉଛ? ଭଲ ଲାଗୁଛି ଆଙ୍କ କହୁନୁ। ଆଇ କ'ଣ ଖାଉଛ? ପାମ୍ପଡ଼ ଖାଉଛି। ଆଇ କ'ଣ ଖାଉଛ? ଭେଣ୍ଡି ଦଳା ଖାଉଛି। ଏ ଗୌରା କ'ଣ ଖାଉଛ? ତୋ ନାତି ଡାକୁନ ଖାଇବ। ନାତି ଖାଇବ। ଆଉ ଗୋଟେ ମାମାକୁ ଇଏ ଦେ। କ'ଣ ଦେବ? ନା ହରୁ ସେ ସବୁ କହିବୁ ତୁ ଖାଇବୁ। ବୋଉ ବୋଉ ଯୋଉ ଅପରେସନ୍ ହେଇକି ଆସିଲା ବୋଉ